ଆଜିର ଶିଶୁ ଆଗାମୀ ପିଢ଼ିର ରକ୍ଷକ। ମମତାମୟୀ ମା କୋଳ ହେଉଛି ଶିଶୁ ପାଇଁ ସବୁଠାରୁ ଅଧିକ ସୁରକ୍ଷିତ। ଶିଶୁଟିଏ ବିନା ପରିବାରରେ ନିରର୍ଥକ। ଈଶ୍ୱର ଅବଦାନ ହେଉଛନ୍ତି ଶିଶୁ। ମାତ୍ର ସମାଜର କେତେକ କ୍ଷେତ୍ରରେ ସେମାନଙ୍କୁ ଦିଆଯାଉଥିବା ନିର୍ଯାତନା ଓ ଅଧିକାର କ୍ଷୁର୍ଣ୍ଣ କରାଯାଉଥିବାରୁ ଏ ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ 2021 ମସିହାଠାରୁ ପ୍ରତିବର୍ଷ ମାର୍ଚ୍ଚ 25 ତାରିଖରେ ପାଳିତ ହେଉଛି ଶିଶୁ ପାଇଁ ଦିନଟିଏ। ଏଥିପାଇଁ ସତ୍ୟବାଦୀ ବ୍ଲକ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ଶିଶୁ ପାଇଁ ଦିନଟିଏ ଏକ ସଚେତନତା ସଭା ଶୁକ୍ରବାର ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଯୋଗଦେଇ ଶିଶୁମାନଙ୍କର ମୌଳିକ ଅଧିକାର ସୁରକ୍ଷା ସହିତ ବାଲ୍ୟ ବିବାହ, ଶିଶୁ ଶ୍ରମିକ, ନିର୍ଯାତନା ଓ ଅବହେଳାର ଦୃଢ଼ ପ୍ରତିରୋଧ ଟରିନାକୁ ଗୁରୁତ୍ୱ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସତ୍ୟବାଦୀ ଥାନା IIC ଦିଲ୍ଲୀପ କୁମାର ଧଳ, ସମିତି ଉପାଧ୍ୟକ୍ଷା ନିବେଦିତା ପାତ୍ର ଓ ଭାରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଭବମ ପ୍ରଧାନ ପ୍ରମୁଖ ଶିଶୁ ଅଧିକାରୀ ସୁରକ୍ଷା ନିମନ୍ତେ ଉଦ୍ଦିଷ୍ଟ ଆଇନଗତ ବ୍ୟବସ୍ଥା କଡ଼ାକଡ଼ି ପାଳନ ପାଇଁ ଆହ୍ୱାନ ଦେଇଥିଲେ। ସଭାରେ ଅଧ୍ୟକ୍ଷତା କରି BDO କ୍ଷୀରୋଦ କୁମାର ବେହେରା, ଉପସ୍ଥିତ ଅଧିକାରୀ, ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ମହିଳା ଓ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଯତ୍ନ ଓ ଅଧିକାର ସୁରକ୍ଷା ପାଇଁ ଶପଥପାଠ କରାଇଥିଲେ। ପ୍ରାରମ୍ଭରେ CDPO ରାଜଲକ୍ଷ୍ମୀ ଦାସ ସ୍ୱାଗତ ଭାଷଣ କ୍ରମରେ ଶିଶୁମାନଙ୍କ ସେବା ନିମନ୍ତେ ରହିଥିବା ସରକାରୀ ବିଧିବିଧାନ ସମ୍ପର୍କରେ ସୂଚନା ଦେଇଥିଲେ। ଶିଶୁ ବିକାଶ ପ୍ରକଳ୍ପର ସମସ୍ତ ସୁପରଭାଇଜର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅଙ୍ଗନବାଡ଼ି କର୍ମୀ ଶିଶୁ ସୁରକ୍ଷା ବାର୍ତ୍ତା ଉପରେ ରଚିତ ଏକ କବିତା ପାଠ କରିଥିଲେ।